ଆମ ପିଲା ଛୁଆ କେମିତି ଧରିବ, ଆମେ ରହିବୁ କେମିତି, ଉଞ୍ଚିବୁ କେମିତି, କେମିତି କେଇଥର କହିବୁ, କେଇଥର କହିବୁ। ବୁଢ଼ୀ ମାଉସୀର ଏଇ କଥା ଶୁଣିକି ଆପଣ ତ ହସିଥିବେ ନିହାତି, କିନ୍ତୁ ଥରେ ଭାବିଲେ ଏ ମାଉସୀମାନଙ୍କ କଥା, ଏ ମାଆମାନଙ୍କ କଥା, ରାଜ ରାସ୍ତାରେ ଖରା ତରା ଦେଖୁଛନ୍ତି ଏଇ ମା ଆଉ ଭଉଣୀମାନେ। କ'ଣ ସେମାନଙ୍କର ପରିବାର ନାହିଁ, ନା ସେମାନଙ୍କର ବଞ୍ଚିବାର ଅଧିକାର ନାହିଁ? ନିଜ ଅଧିକାର ପାଇଁ ଆଜି ରାଜରାସ୍ତାରେ ସତେ ଯେମିତି ଭିକ ମାଗୁଛନ୍ତି ବାବୁମାନେ ଫ୍ୟାନ୍ ତଳେ, ଆଉ ଧାରଣାକୁ ଆସୁଥିବା ମାଆମାନେ ରାଜରାସ୍ତାରେ। ଆମ ପିଲା ଛୁଆ ପାଠ ପଢ଼ିବେ କେମିତି, ଖାଇବେ କେମିତି, ଆମେ ଚଳିବୁ କେମିତି? ଧାରଣାସ୍ଥଳରେ ମାଉସୀ ମକା ଖାଉଥିବାର ଆମେ ଦେଖିଲୁ। ହଁ, ଏତେ ଦୁଃଖରେ ଥାଇବି ତାଙ୍କ ମୁହଁରେ ଆମେ ଟିକେ ହସ ଫୁଟିବାକୁ ଚେଷ୍ଟା କଲୁ। ମକା ଭଲ ଲାଗୁଛି ତ, ଆଉ ଏ ଉପାସ ଭୋଗ ତ ଆସିକିରି ଦୁଇ ଦିନ ଆଗେ ପଡ଼ିଛୁ, ଏପର୍ଯ୍ୟନ୍ତ ଦରମା ବଢ଼ିଲାନି। 100 ଟଙ୍କା 200 ଟଙ୍କା କତିରୁ ଆମେ ଖଟିଲୁ, ଆଉ ସରକାର ତ ଆମ କଥା ଶୁଣିଲାନି। ଆମ ପିଲା ଛୁଆ ଘର ଆମେ ଯୋଉ କଷ୍ଟରେ ଆମେ ଚଳୁଛୁ କହିବ, ମନେ ପଡ଼ୁଛି। ପୁଅ ଗୋଟାଏ ତ, ଆଉ ନାତି ଗୋଟିଏ, ଆଉ ନାତୁଣୀ ଗୋଟାଏ। ଆଉ ପୁଅ ନାଁ ରଞ୍ଜନ ମାଝି, ଝିଅ ନାଁ ନାତୁଣୀ, ଝିଅ ନାହିଁ, ବୋହୁ ଅଛି, ପୁଅ ଅଛି, ସ୍ୱାମୀ ଅଛି। ନା ହେଇନି ଫୋନରେ କଥା, ଆମେ ତ ଫୋନ ଧରା ଜାଣିନୁ, ଆଉ ଧରିବୁ କ'ଣ? ତାର ସେମିତି ଆସିକିରି ପଡ଼ିକି ତ ରହିଛୁ, ଯୋଉ ଖରା ତରାରେ ପଡି ରହିଛୁ, ଆମ ଦାବି ତ କିଛି ପୂରଣ କଲାନି ସରକାର। ଆଉ 20 ଟଙ୍କା ନେଲା, ହଁ ହଁ, ଲୁଣ ଲଙ୍କା ସବୁ ଟେଷ୍ଟ ଦେଇଛନ୍ତି। ମକାଟା ସବୁ ରିଆରେ ଭଲ ନାଇଁ, ଆମର ଅଛି ଇଏ ଦୁହରି ଆଡୁ ଆସେଇ ଚାଷ ତେଣେ ଅଛି, ଦୁହରି ଆଡୁ ଆସେଇ ପୁଅ ଗଲେ କଣ୍ଟ୍ରାକ୍ଟ କାମରେ, ଆଉ ତା କାମରେ ଯାଏ ରେଲବାଇ ରାସ୍ତା କାମ ସବୁ ଆଣ ପଳେଇଲେ ପଳେଇଲେ ହଁ ମୁଁ ଦେଖୁଥିବୁ ତୁ ସେଇଠୁ କାଢ଼ିବୁ ନା ମୋ ହାତ ହେଇଛି କଣ ନା, କାଲି ସକାଳୁ ଯିବୁ ଆଉ, ଆଉ କଣ କରିବୁ? ଆଉ ଏତେ ରାତି ହେଲାଣି, ଆଉ ଯାଇ ହବନି, ପାରାଦ୍ୱୀପ ଟ୍ରେନ, ତାପରେ ଆମେ ସେଉଠୁ ଷ୍ଟେସନ ରହିବୁ, ସକାଳୁ ଉଠିବୁ। ଆଉ ତମ ରଞ୍ଜନକୁ କିଛି କହିଦିଅ, ରଞ୍ଜନକୁ ଗେଲାରେ କଣ ଡାକ? ବାପା ମୋ ଧନ, ମୋ ନାତି କହି ମୋ ଧନ, ବବ୍ଲୁ, ଆଉ ବବ୍ଲୁ କଣ କରୁଛୁ, ଆଉ ବାବା ମାମା ନାତି ବି କହୁଛି ବବ୍ଲୁ, ଏ ମାମା ବାବା ନାତି କହୁଛି, ହଁ ଝିଅ ଦେଲି ଯାଉଛି ବାପା ଏ ନିଅ। ନାଇଁ ଭୁବନେଶ୍ୱରଟା ଭଲ ଲାଗୁଛି, ହଁ ଭଲ ଲାଗୁଛି, ଏବେ ତ ଦରମା ପାଇଁକା ପୁଣି ସରକାର ଜଣେଇଛି, 2 ମାସ ଟାଇମ୍ ନେଇଛି ଆଉ, ହଁ କହିଛୁ ତ ସରକାର କହିଦିଅ, ଆମ ଦାବି ପୂରଣ ଆମେ କହୁଛୁ, ଦାବି ପୂରଣ କରିଦିଅ ସରକାର, ଆମ ଭିଡ଼ିଓ ଦେଖୁଛନ୍ତି, ଆଉ ଆମ ଦାବିଟା ପୂରଣ କରିଦିଅ। ଆମେ ତ ଅଭାବି ଲୋକ, ଆମେ କେମିତି, ଆମ ପିଲା ଛୁଆ ପାଠ ପଢ଼ିବେ କେମିତି, ଖାଇବେ କେମିତି, ଆମେ ଚଳିବୁ କେମିତି? ଆଉ 1400 ଟଙ୍କାରେ ଆମେ ମାସ ଖର୍ଚ୍ଚ ମିଟିବ,
ଆରେ 1400 ଟଙ୍କା ମାତ୍ର ମାସକୁ 1400 ଟଙ୍କା ଆଉ କିଛି ଏକ୍ସଟ୍ରା ନାହିଁ ନା ଯିବା ଆସିବା ଖର୍ଚ୍ଚ ନା ଚାଲି ନାହିଁ ହେଇଗଲା।